ଘରେ ବାପା ମୁଁ ବୋଉ ରହୁ। ଦିନେ ବାପା ଭୁବନେଶ୍ୱର 2 ଦିନ ପାଇଁ କାମରେ ଯାଇଥିଲେ। ଘରେ ବୋଉର ମୋର ଥିଲୁ। ସେ ମୋ ସାବତ ବୋଉ। ବୋଉ ଗାଧୋଇ ସାରି ଆସି ତା ବ୍ରା ପିନ୍ଧୁଥିଲା। ଏହା ଦେଖି ମୁଁ ପାଗଳ ହୋଇଗଲି, କାରଣ ବୋଉର ଦୁଧ ବଡ଼ ବଡ଼, ପୁରା ଗାଈଟେ। ମୁଁ ରହିପାରିଲିନି। ବୋଉ ପାଖକୁ ପଳେଇଲି। ବୋଉ ତା ହାତରେ ତା ଦୁଧକୁ ଘୋଡ଼େଇ ଦେଲା। ମୁଁ ବୋଉକୁ କହିଲି, ବୋଉ ତୋ ଦୁଧ କେତେ ସୁନ୍ଦର। ବୋଉ କହିଲା ହଁ। ମୁଁ ହଟିଲା ଭଳି କହିଲି, ବୋଉ ତୋ ଦୁଧ ଟିକେ ପିଇବି, ପ୍ଲିଜ୍ ବୋଉ ପ୍ଲିଜ୍। ବୋଉ ରାଜି ହେଇଗଲା। ବୋଉ କହିଲା ଠିକ୍ ଅଛି, ଆ ମୋ ଦୁଧକୁ ପିଇଦେ। ଠିଆ ମୋ ବୋଉର ଦୁଧକୁ ପିଇଗଲି। ପରେ ମୁଁ କହିଲି, ନ ଜାଣିଲା ଭଳି ମୋ ପ୍ୟାଣ୍ଟ କାଢ଼ି ବୋଉକୁ ଦେଖେଇଲି। ବୋଉ ଇଏ କ'ଣ ହେଉଛି? ବୋଉ ମୋ ପାଣ୍ଡ ଠିଆ ହେବାର ଦେଖି କହିଲା, କିଛି ନୁହଁ, ତୁ ଦୁଧ ପିଇ। ମୁଁ କହିଲି ଠିକ୍ ଅଛି ବୋଉ। ଆଉ ବୋଉ ମୋତେ ଦୋଳିରେ ବସେଇ ଦୁଧ ପିଆଇଲା। ମୁଁ ପିଇଲି। ତାପରେ ବୋଉ ତାର ଅନ୍ୟ ଦୁଧକୁ କାଢ଼ି ମୋତେ ପିଆଇଲା। ଆଉ ମୁଁ ଗୋଟିଏ ଦୁଧକୁ ଚିପି ଆଉ ଗୋଟିଏ ଦୁଧକୁ ଚାପିଲି। ବୋଉର ମୁହଁରୁ ଧରା ପଡ଼ିଲା ସିଏ ପୁରା ଗିଆ ଖାଇଟା। ତା ଓଠକୁ ସିଏ ତା ଦାନ୍ତରେ କାମୁଡ଼ି ପକାଉଥାଏ ଦେଖି ମୁଁ ଖୁସି ହୋଇଗଲି। ତାପରେ ବୋଉକୁ ଦୋଳିରେ ଶୁଆଇ ତା ଚଡ଼ିକୁ କାଢ଼ିଲି। ତାପରେ ମୋ ବାଣ୍ଡକୁ ତା ଛେନା ଭଳି ବିଆରେ ଘଷି ଭିତରେ ପୂରେଇ ଦେଲି। ବୋଉ ତା ଓଠକୁ କାମୁଡ଼ି ତା 2 ଦୁଧକୁ ଦଳି ପକାଉଥାଏ। ତାପରେ ବୋଉର ଗୋଡ଼ ମୋ 2 ଖାନ୍ଦ ଉପରେ ରଖି ବୋଉକୁ ଧୀରେ ଧୀରେ ପେଲିଲି, ଆଉ ତା ଦୁଧକୁ 2 ହାତରେ ଦଳିଲି। ତାପରେ ମୁଁ ଶୋଇଲି, ଆଉ ମୋ ବୋଉ ମୋ ଉପରେ ହାମ୍ବୁଡ଼ିଲା। ତା 2 ଦୁଧକୁ ଓହଳାଇ ମୋ ପାଣ୍ଡଠୁ ପାଟି ପର୍ଯ୍ୟନ୍ତ ଝୁଲେଇ ବଜାଉଥାଏ। ମୋର ଦେହ କ'ଣ ହୋଇଯାଉଥାଏ। ତାପରେ ବୋଉର ଓହଳା ଦୁଧକୁ ଦେଖି ମୋ ପାଟିରେ ତା ଦୁଧ କଳା ମୁଣ୍ଡିକୁ ଆସ୍ତେ ମୁଁ କାମୁଡ଼ି ଦେଲି। ତାପରେ ବୋଉକୁ ଶୁଆଇ ତା ବିଆରେ ପୁଣି ମୋ ବାଣ୍ଡ ମାରି ଆଉ 2 ହାତରେ ତା ଦୁଧକୁ ଦଳି ତା ଓଠକୁ ଚାପି ତାକୁ ପେଲିଲି। ବୋଉ ତା ବିଆରୁ ପାଣି ମୋ ବାଣ୍ଡକୁ ପୁରା ତିନ୍ତେଇ ଦେଲା। ମୋର ବି ନାଳ ବାହାରିବା ଟାଇମ୍ ହୋଇଗଲାଣି। ତା ବିଆରୁ ବାଣ୍ଡ କାଢ଼ି ତା ପାଟିରେ ପୂରେଇ ଦେଲି ଦୋଳି ଝୁଲିବାକୁ, ଆଉ ବୋଉ ମୋ ବାଣ୍ଡକୁ ଜୋର ଚାପୁଥିଲା। ମୋର ନାଳ ବାହାରିଗଲା। ବୋଉ ସବୁ ନାଳ ମୋର ପିଇଗଲା। ସେତେବେଳକୁ ମୋ ବାଣ୍ଡ ପୁରା ନାଳୁଆ ଲାଗୁଥିଲା। ମୋ ନାଳୁଆ ବାଣ୍ଡ କାଢ଼ି ବୋଉର 2 ଦୁଧ ମଝିରେ ପୋଛିଦେଲି। ତାପରେ ଆମେ ମା ପୁଅ ନଙ୍ଗଳା ହୋଇ ଶୋଇପଡ଼ିଲୁ। ଏହି ଷ୍ଟୋରିଟି ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ମିଳିବ। ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ନୂଆ ସତ୍ୟ କାହାଣୀ ନେଇକି ଆସିବୁ।